हाय सांगମାନେ ଆଜିର ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଦେଖିବା ସିଏମ୍ କିଷାନ, ଯାହାକି ଆପଣ ଜାଣିଥିବେ ନୂଆ ଇଏ ସ୍କିମ୍ ରିଲିଜ୍ ହେଇଛି କାଳିଆ ବଦଳରେ ସିଏମ୍ କିଷାନ, ଯାହାକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ସିଏମ୍ କିଷାନ ଲେଖି ଗୁଗୁଲରେ ସର୍ଚ୍ଚ ମାରନ୍ତୁ। ଏହାର ରେଜିଷ୍ଟ୍ରେସନ୍ର ପ୍ରୋସେସ୍ ଆଜି ଜାଣିବା। ସିଏମ୍ କିଷାନ ଲେଖି ଆପଣ କ୍ଲିକ୍ କରନ୍ତୁ ଗୁଗୁଲରେ ପ୍ରଥମ ୱେବସାଇଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ୱେବସାଇଟ୍ ଭିତରକୁ ପଶିଯିବେ। ୱେବସାଇଟ୍ ଭିତରକୁ ପଶିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ରଖୁଛି, ଏମିତି ଭାବରେ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। କେମିତି ପାଇବେ ଆପଣ ସିଏମ୍ କିଷାନ। ଦେଖନ୍ତୁ, ୱେବସାଇଟ୍ ଭିତରକୁ ଆସିଲା ପରେ ଏମିତି ଏକ ଇଣ୍ଟରଫେସ୍ ଆପଣଙ୍କ ଆଗରେ ଖୋଲିଯିବ। ଆପଣଙ୍କ ଆଗରେ ୱେବସାଇଟ୍ଟି ଖୋଲିଲା ପରେ ତଳକୁ ଆସି ଲେଖାଯାଇଥିବ ପଞ୍ଜୀକରଣ କରନ୍ତୁ ଲେଖାଯାଇଥିବ। ସେଥିରେ ଆପଣ କ୍ଲିକ୍ କରି ଆମର ପ୍ରୋସେସ୍କୁ ଯିବା। ସେଥିରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ ଦୁଇଟି ଅପସନ୍ ଅଛି, ପଞ୍ଜୀକରଣ କରନ୍ତୁ ଏବଂ ପୂର୍ବ ପଞ୍ଜୀକୃତ ଅଧିକାରୀ ମଧ୍ୟ ଆପଣ ଜାଣିପାରିବେ କି ଆପଣଙ୍କର ଷ୍ଟାଟସ୍ କ'ଣ ଅଛି। ଏହାପରେ ଭିଡ଼ିଓରେ ଦେଖିବା। ଏହା ପୂର୍ବରୁ ଆପଣ ଦେଖନ୍ତୁ ଏଠାରେ କ'ଣ ସବୁ ରହିଛି ପ୍ରୋସେସ୍। ଆପଣଙ୍କର KYC ବା ଆପଣଙ୍କର ରେଜିଷ୍ଟ୍ରେସନ୍ର, ଯାହାର ରେଜିଷ୍ଟ୍ରେସନ୍ ନାହିଁ ଯାହାଙ୍କର, ସେମାନେ କେମିତି ରେଜିଷ୍ଟ୍ରେସନ୍ କରିବେ ତାହା ମୁଁ ବତାଉଛି। ଦେଖନ୍ତୁ କ'ଣ ପ୍ରୋସେସ୍ ରହିଛି। ପ୍ରଥମେ KYC ଗୋଟେ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯାହାକି ଆଧାରରେ ଟିପ ବା OTP ବା ଆଇରିସ୍ ମାଧ୍ୟମରେ ହୋଇଥାଏ, ଯାହାକି ଆପଣ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ କରିପାରିବେ। ଏହା କରିସାରିଲା ପରେ ଆପଣ ଦେଖନ୍ତୁ ଏଠାରେ ଲେଖାଯାଇଛି KYC। ଏହାପରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ, ଯାହାକି ଆପଣଙ୍କର DBT ଲିଙ୍କ୍, ଯାହାକି ଆପଣ ଶୁଣିଥିବେ ସୁଭଦ୍ରା ଯୋଜନା ଏଇ କିଛି ଦିନ ତଳେ ଗଲା, ଯାହାକି ଆପଣ DBT ଲିଙ୍କ୍ କରିବା ପାଇଁ ବ୍ୟାଙ୍କରେ ଭିଡ଼ ଜମିଥିଲା, ଆପଣ ଶୁଣିଥିବେ। ତାହାକୁ ଆପଣଙ୍କୁ କରିବା ପାଇଁ ପଡ଼ିବ, ନଚେତ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ତ ଏହାକୁ କରିସାରିଲା ପରେ ଆପଣଙ୍କ ପାଖରେ ଗୋଟେ ରେସନ୍ କାର୍ଡ଼ ରହିବା ଦରକାର। ଯଦି ଆପଣ ଲ୍ୟାଣ୍ଡଲେସ୍ରେ ପକାଉଛନ୍ତି ବା ଭୂମିହୀନରେ ଆପଣଙ୍କର ଜବ୍ କାର୍ଡ଼ ରହିବା ନିତ୍ୟାନ୍ତ ଆବଶ୍ୟକ। ଏହାପରେ ଆପଣଙ୍କ ରେସନ୍ କାର୍ଡ଼ ନମ୍ବର ଦେଲା ପରେ ଆପଣଙ୍କୁ ଅଥରାଇଜେସନ୍ ଦିଆଯିବ କି ଆପଣ ସିଏମ୍ କିଷାନ ପାଇବେ। ତାପରେ ଏହା ତଳକୁ ଲେଖାଯାଇଛି, ଦେଖନ୍ତୁ କି ଆପଣ ଲେଖାଯାଇଛି ଭଲ ଭାବରେ ଦେଖନ୍ତୁ କି ରେସନ୍ କାର୍ଡ଼ ଆପଣଙ୍କୁ ରହିବା ନିତ୍ୟାନ୍ତ ଆବଶ୍ୟକ। ତାପରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍, ଯାହାକି ଆମର ପୂର୍ବ ଭିଡ଼ିଓରେ କହିଥିଲି ମୁଁ PM କିଷାନ କେମିତି ପାଇବେ, ସେଥିରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ କହିଛି। ସେଇ ଭିଡ଼ିଓକୁ ପୁଣି ଥରେ ଯାଇ ଦେଖିନିଅନ୍ତୁ। କୃଷକ ଓଡ଼ିଶା ବା ଲ୍ୟାଣ୍ଡ ସିଡ଼ିଂ କେମିତି ହୋଇଥାଏ ତାହା ଆପଣ ଭଲ ଭାବରେ ଜାଣିଯିବେ। ତାପରେ ଚାଲନ୍ତୁ ଦେଖିବା। ତାପରେ ଆପଣଙ୍କୁ ଗୋଟେ ୟୁନିକ୍ ମୋବାଇଲ୍ ନମ୍ବର ଦରକାର ହେବ, ଯାହାକି ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଥିବ। ସେଇ ମୋବାଇଲ୍ ନମ୍ବରଟି ଆପଣ ଦେବେ ଏଠାରେ, ଯାହାକି ଆପଣଙ୍କର ୟୁନିକ୍ ମୋବାଇଲ୍ ନମ୍ବର ହୋଇଥାଏ। ଆଉ ଯଦି ଆପଣଙ୍କ ଏହି ମୋବାଇଲ୍ ନମ୍ବର ଅନ୍ୟ କୌଣସି ଆଧାର କାର୍ଡ଼ରେ ଲିଙ୍କ୍ ଥିବ ଓ ସେମାନେ ସିଏମ୍ କିଷାନ ପାଉଥିବେ, ତାହେଲେ ଆପଣ ସେହି ମୋବାଇଲକୁ ଏଠାରେ ଦେଇପାରିବେ ନାହିଁ। ତ ସେଥିପାଇଁ ସେ କହିଛି କି ୟୁନିକ୍ ମୋବାଇଲ୍ ନମ୍ବର ହେବା ନିହାତି ଆବଶ୍ୟକ। ତାପରେ ଯେମିତି ମୁଁ ଆପଣଙ୍କୁ କହୁଥିଲି କି ରେସନ୍ କାର୍ଡ଼ ନଥିଲେ ଆପଣଙ୍କୁ ଜବ୍ କାର୍ଡ଼ ଦେବା ପାଇଁ ପଡ଼ିବ। ସେଟା ଏଠାରେ ବି ମେନସନ୍ ଅଛି, ଦେଖନ୍ତୁ କି ଜବ୍ କାର୍ଡ଼ ଦେବା ପାଇଁ ପଡ଼ିବ ମ୍ୟାଣ୍ଡେଟରୀ, ଯଦି ଆପଣ ଭୂମିହୀନରେ ପଇସା ପାଇବା ପାଇଁ ଚାହୁଁଛନ୍ତି। ତାପରେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଇନଫର୍ମେସନ୍ ରହୁଛି ଏଠାରେ, କି ଆପଣ ଯଦି ଏଠାରେ ତଳକୁ ଦେଖନ୍ତୁ ଲେଖାଯାଇଛି ଫାର୍ମାର କଲ୍ଟିଭେସନ୍, ଯାହାକି ଆପଣଙ୍କର ରହୁଛି କି ଆପଣଙ୍କର 2 ହେକ୍ଟର ଜମି ତଳକୁ ଯଦି ଆପଣଙ୍କର ଥିବ ଆପଣ ସିଏମ୍ କିଷାନ ପାଇପାରିବେ। ଆଉ ଯଦି ଆପଣଙ୍କର 2 ହେକ୍ଟର ଉପରକୁ ରହୁଛି ତାହେଲେ ହିଁ ଆପଣ ସିଏମ୍ କିଷାନ ଏବଂ PM କିଷାନ ଦୁଇଟିର ଲାଭ ଉଠାଇ ପାରିବେ। ଯାହାକି ଆପଣ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଯଦି 2 ହେକ୍ଟର ଉପରକୁ ଜାଗା ଅଛି ତାହେଲେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କଲାବେଳେ ଭଲ ଭାବରେ ଜାଗାକୁ ଦେବେ ଓ ପଟ୍ଟାଟିର ରେଜିଷ୍ଟ୍ରେସନ୍ କରିବେ ଭଲ ଭାବରେ, ଯାହାକି ଆମର ପୂର୍ବରୁ ଭିଡ଼ିଓରେ ଅଛି। ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରି ଯିବା ଆଗକୁ ଗଲା ପରେ ଆପଣଙ୍କୁ ଆଧାର ନମ୍ବର ମାଗିବ ଗୋଟେ। ଆଧାର ନମ୍ବର ଆପଣଙ୍କ ଆଧାର ନମ୍ବର ଦେବେ। ତାପରେ ଆପଣ କ୍ୟାପଚର୍ କୋଡ଼୍ଟିକୁ କ୍ଲିକ୍ କରି ଆପଣ ଗେଟ୍ OTPରେ କ୍ଲିକ୍ କରିବେ, ଯାହାକି ଆପଣଙ୍କ ଲିଙ୍କ୍ ଥିବା ଆଧାର ମୋବାଇଲ୍ ନମ୍ବରରେ ପ୍ରାପ୍ତ ହେବ। ସେଠାକୁ ଆପଣ ଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇଯିବ। ମୁଁ କିନ୍ତୁ ଆପଣଙ୍କୁ କହିବି, ଆପଣ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯାଇ ଯେକୌଣସି ଜାଗାକୁ ଯାଇ ଏହାକୁ କରିନିଅନ୍ତୁ, କାରଣ ଏହା ଫିଙ୍ଗର ପ୍ରିଣ୍ଟ ବା ଆଇରିସ୍ ଦ୍ୱାରା କରିଲେ ହିଁ ଆପଣ
ଭଲ ଭାବରେ ପଇସା ପାଇପାରିବେ। ତାପରେ ଚାଲନ୍ତୁ ଏହାପରେ ଆମେ ଗୋଟେ ଜିନିଷ ଦେଖିବା। ଏହା ତ ସରିଗଲା, ତାପରେ ଦେଖିବା କି ଆମେ ଯଦି ରେଜିଷ୍ଟ୍ରେସନ୍ କରିଛେ ତାହେଲେ ଆମେ ଜାଣିବା କେମିତି କି ସିମ୍ କିସାନରେ ଆମର ରେଜିଷ୍ଟ୍ରେସନ୍ ଅଛି କି ନାହିଁ, ତାହା ବି ଆମେ ଦେଖିପାରିବା। ତାହାକୁ ଦେଖିବା ପାଇଁ ଆମେ ପୁନଶ୍ଚ ବ୍ୟାକ୍ ଚାଲିଯିବା। ବ୍ୟାକ୍ ଗଲା ପରେ ଆପଣ ଏଇଠି ଦେଖୁଥିବେ ପୂର୍ବରୁ ପଞ୍ଜୀକୃତ, ସେଠାରେ ଦେଖନ୍ତୁ ଦେଖାଯାଇଛି ଯାଞ୍ଚ କରନ୍ତୁ। ଯାଞ୍ଚ କରନ୍ତୁରେ କ୍ଲିକ୍ କରନ୍ତୁ। ଯାଞ୍ଚ କରନ୍ତୁରେ କ୍ଲିକ୍ କରି ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟି ଏଠାରେ ଦେବେ। ଦେଖନ୍ତୁ ଏଠାରେ ଲେଖାଯାଇଛି ଭଲ ଭାବରେ ପୂର୍ବ ପଞ୍ଜୀକୃତ, ସେଠାରେ ଲେଖାଯାଇଛି ଯାଞ୍ଚ କରନ୍ତୁ। ଯାଞ୍ଚ କରନ୍ତୁରେ କ୍ଲିକ୍ କରନ୍ତୁ ଏବଂ ଭଲ ଭାବରେ ଦେଖି ନିଅନ୍ତୁ। ଯାଞ୍ଚ କରନ୍ତୁ ଲେଖାଯାଇଛି, ଯାଞ୍ଚ କରନ୍ତୁରେ କ୍ଲିକ୍ କଲା ପରେ ଏଠାରେ ମାଗୁଛି ଆଧାର ନମ୍ବର ବା ଟୋକନ୍ ନମ୍ବର, ଯାହାକି ଆପଣଙ୍କର କାଳିଆରେ ଆପଣ ଦେଖିଥିବେ କି ଟୋକନ୍ ନମ୍ବର ଦିଆଯାଉଥାଏ। ତ ସେହି ଟୋକନ୍ ନମ୍ବରଟି ଏଠାରେ ମାଗୁଛି, ବା ଆପଣଙ୍କର ଯଦି ଆଧାର କାର୍ଡ଼ ଅଛି ତ ଆପଣଙ୍କର ଯଦି କାଳିଆରେ ଆପଣ ପାଉଥିଲେ ପଇସା, ତ ଏଠାରେ ଆଧାର କାର୍ଡ଼ ନମ୍ବର ଦେଇ ଆପଣ ଆପଣଙ୍କ ଜିନିଷକୁ ଚେକ୍ କରିପାରିବେ ଆପଣଙ୍କର ଅଛି ନା ନାହିଁ। ଦେଖନ୍ତୁ ଏଠାରେ ମୁଁ ଗୋଟେ ଆଧାର ନମ୍ବର ଦେଇଦେଉଛି। ଏଠାରେ ଆଧାର ନମ୍ବର ଇନଭାଲିଡ୍ କହୁଛି କାରଣ କି ମୁଁ ସ୍ପେସ୍ ଦେଇଥିଲି। 12ଟି ନମ୍ବରରେ ସ୍ପେସ୍ ଦିଆଯିବ ନାହିଁ, କୌଣସି ସ୍ପେସ୍ ଦେବେ ନାହିଁ। ଏଠାରେ ନମ୍ବର ପେଷ୍ଟ କଲା ପରେ ଆପଣ ଦେଖିପାରୁଥିବେ ଷ୍ଟାର୍ଟରେ କ୍ଲିକ୍ କରନ୍ତୁ। ଷ୍ଟାର୍ଟରେ କ୍ଲିକ୍ କଲା ପରେ ଟ୍ରାକ୍ରେ କ୍ଲିକ୍ କରନ୍ତୁ, ତାପରେ ସ୍ପେସ୍କୁ କାଟି ଦେଖନ୍ତୁ ଆପଣଙ୍କ ଆଗରେ ଆସିଗଲା ଆପ୍ଲିକେସନ୍ର ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ଥିବ ପିଏମ୍ କିସାନରେ ଆପଣଙ୍କର ଆସିଗଲା ଅଲ୍ ଡିଟେଲ୍ସ।